ଜୟ ଶ୍ରୀରାମ ସାଙ୍ଗମାନେ। ଦେଖନ୍ତୁ, ଆମେ ଆଗେ ଘରେ ବନେଇଛୁ ଦହିବରା ଆଳୁଦମ। ଉଫ୍, ସେ କି ମେମୋରି! ଛୋଟବେଳର ସେ ଯେଉଁ ଦହିବରା ବାଲା ଗାଁ ପାଖକୁ, ଘର ପାଖକୁ ବିକ୍ରିବା ପାଇଁ ଆସିବ, ଆମେ ସମସ୍ତେ ଗୋଟେ ଲେଖା ତାଟିଆ କଂସା ଧରିକି ଦହିବରା ଖାଇବା ପାଇଁ ଛିଡ଼ା ହେଇଯାଇଥାଉ। ଆଉ ସେ ମେମୋରି ମନେ ପଡ଼ିଲେ, ଓଫ୍, ସେ ସେ ମେମୋରି କେବେ ବି କେହି ବି ଭୁଲି ପାରିବେନି, ସେ ପିଲାଦିନର ସ୍ମୃତି। କିନ୍ତୁ ସେଇ ସ୍ମୃତିକି ମନେ ପକାଇବା ପାଇଁ ମୋର ଗୋଟେ ଛୋଟ, ମାନେ ଯେଉଁ କୁହନ୍ତି, ଟ୍ରାଏ କରିଛି, କୋସିସ କରିଛି, ଯେଉଁଟାକି ମୁଁ ନିଜେ ଘରେ ଦହିବରା ବନେଇଛି। ଆଉ ଆସି ମୋ ହଜବେଣ୍ଡ ଆସିଲା ପରେ ନିଜେ ଆଳୁ ତରକାରୀ ଟିକେ ବନେଇଦେଲେ। ତା ଦେହରେ ଦହିରେ ଲଙ୍କା ଚକୁଡ଼ିକି ସେଇ ଯେଉଁ ମସଲାଟା ତିଆରି କଲୁ, ଓଃ, ସେ ପାଣିଟା ବହୁତ ଟେଷ୍ଟି। ତାପରେ ଦେଖନ୍ତୁ, ମୁଁ ତା ଦେହରେ ଗୋଟେ ବାଇଟ୍ ନେଉଛି, ମୋ ହଜବେଣ୍ଡକୁ ଖୁଆଇଦେବି, ଯେଉଁଟାକି ମୁଁ ଭିଡ଼ିଓଟାକୁ ସ୍ଲୋ ମୋରେ ଡାଲି ଦେଇ ପକାଇ ଦେଇଛି। ତ ସେଇଥିପାଇଁ ଦେଖନ୍ତୁ, ସେ ଖାଉଛନ୍ତି। ସେଇଟାକରେ ବହୁତ ବଢ଼ିଆ ସେ ହେଇଛି। ଏ ସ୍ଲୋ ମୋରେ କେମିତି ଭିଡ଼ିଓ ରେକର୍ଡ଼ିଂ ହୁଏ, ଏଇଟା ମୋ ପୁଅ ମୋତେ ଶିଖେଇଥିଲା। ଆଉ ସେ ଏତେ ଛୋଟଟେ ହେଲେ ବି ସିଏ ମୋତେ ଆକୁ ଶିଖେଇଥିଲା। ଆଉ ଦେଖନ୍ତୁ, ମୋ ହଜବେଣ୍ଡ ଖାଉଛନ୍ତି ଆଉ ତାଙ୍କର ରିଆକ୍ସନ୍ଟା ବି ମୁଁ ରେକର୍ଡ଼ିଂ କରିଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି ଏକ୍ସପିରିଏନ୍ସ କରୁଛି, ସ୍ଲୋ ମୋରେ ଭିଡ଼ିଓ ବନାଉଛି, ବଟ୍ ଏଇଟା ବହୁତ ଭଲ ଲାଗୁଛି। ଆଉ ଦହିବରାଟା ରିଏଲି ସାଙ୍ଗମାନେ ବହୁତ ଟେଷ୍ଟି ଥିଲା। ଆଉ ତା ସାଙ୍ଗକୁ ବି ସେ ଯେଉଁ ଆଳୁ ଆଳୁ ତରକାରୀ ଯେଉଁ ପକାଇ ଦେଇକି ଆଉ ସେ ଦହି ଲଙ୍କା ଚକୁଡ଼ାଟା, ଉଫ୍, ଆର ସ୍ୱାଦ କେହି ନେଇପାରେନି। ସେଇଥିପାଇଁ କୁହନ୍ତି, ଆମ ଓଡ଼ିଶା ସବୁଠୁ ବେଷ୍ଟ। ଆମ ଓଡ଼ିଶାର ଖାଇବା, ଦହିବରା ସବୁଠୁ ବେଷ୍ଟ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ରେସିପି ପାଇଁ ମୋତେ କମେଣ୍ଟ କରନ୍ତୁ ଆଉ ମୁଁ ଆପଣଙ୍କୁ ନୂଆ ନୂଆ ରେସିପି ବନେଇକି ଦେଖେଇବି।